ଆମେ ରହିଛୁ ଶ୍ରୀ ମହାବୀର ପୀଠରେ, ଯେଉଁଭଳି ଭାବରେ ଗତ କିଛି ବର୍ଷ ଧରିକି ଗୋଟିଏ ବିବାଦ ଲାଗି ଆସିଛି, ଦୁଇ ଗୋଷ୍ଠୀ ମଧ୍ୟରେ ଗୋଟିଏ ବିବାଦ ଉଗ୍ର ରୂପ ନେଇଛି, ଏବଂ ଯେତେବେଳେ ଆଜି ମଧ୍ୟ ଭୋର 4 ଯେତେବେଳେ ପ୍ରଭୁ ଶ୍ରୀ ମହାବୀରଙ୍କର ଦ୍ୱାର ଫିଟିବା କଥା, କିନ୍ତୁ ଦ୍ୱାର ଫିଟିଲା ନାହିଁ। ଏପର୍ଯ୍ୟନ୍ତ ହେଲା ପ୍ରଭୁଙ୍କ ଦ୍ୱାର ଏବେ ବନ୍ଦ ପଡ଼ିଛି, ଏବଂ ସମ୍ପୂର୍ଣ୍ଣ ନୀତିକାନ୍ତି ମଧ୍ୟ ବନ୍ଦ ହୋଇପଡ଼ିଛି। ଅଗାଧୁଆ ଅକ୍ଷିଆରେ ମଧ୍ୟ ପ୍ରଭୁଙ୍କର ମଧ୍ୟ ଦ୍ୱାର ବନ୍ଦ ହୋଇପଡ଼ିଛି। ସେପରି ଯେଉଁ ଭକ୍ତମାନେ ଦୂରଦୂରାନ୍ତରୁ ଆସିଛନ୍ତି, ଯେହେତୁ ଏ ବିବାଦ ଘଟଣା ସମ୍ପର୍କରେ ଭକ୍ତମାନେ ଜାଣିନଥିଲେ, ଭକ୍ତମାନେ ଆସିଛନ୍ତି ଦୂରଦୂରାନ୍ତରୁ ଆସିଛନ୍ତି, ବର୍ତ୍ତମାନ ଅପେକ୍ଷା କରି ବସିଛନ୍ତି ଯେ କେତେବେଳେ ଦ୍ୱାର ଫିଟିବ, କେତେବେଳେ ସମସ୍ୟା ସମାଧାନ ହେବ, ତାପରେ ଟିକେ ପ୍ରଭୁଙ୍କୁ ଦର୍ଶନ ମିଳିବ। କିନ୍ତୁ ସେପଟେ ଯେଉଁ ବିବାଦଟି ଉଗ୍ର ରୂପ ନେଇଛି, ଏ ବିବାଦର ଉଭୟ ଗୋଷ୍ଠୀର ସେବାୟତଙ୍କ, ଗ୍ରାମବାସୀ, ପ୍ରଶାସନ, ପୋଲିସ ପ୍ରଶାସନ ଉଭୟ ଗୋଟିଏ ବୈଠକ ଚାଲିଛି, ଆଲୋଚନା ଚାଲିଛି। ପୁରୀ ସବ୍ କଲେକ୍ଟର ଅଛନ୍ତି, ପୁରୀ ସଦର ଏସ୍ଡିପିଓ ଅଛନ୍ତି, 3-4 ଥାନାରେ ମଧ୍ୟ ଥାନା ଅଧିକାରୀ ଆସିଛନ୍ତି, ଗ୍ରାମବାସୀ ସେବାୟତଙ୍କ ସହିତ ପାଖାପାଖି ଭୋରଠାରୁ ଏପର୍ଯ୍ୟନ୍ତ ହୋଇଗଲା ଆଲୋଚନା କରିଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାର ନାହିଁ। ବାସ୍ତବରେ ମନ୍ଦିର କେତେବେଳେ ଖୋଲିବ ସେ ସମ୍ପର୍କରେ କୌଣସି ସୂଚନା ମଧ୍ୟ ନାହିଁ। ଆପଣ ଦେଖୁଥିବେ ଭକ୍ତମାନେ ଅପେକ୍ଷା କରିଛନ୍ତି, ମନ୍ଦିର ପିଣ୍ଡା, ମନ୍ଦିର ବେଢ଼ା ଭିତରେ ଅପେକ୍ଷା କରିଛନ୍ତି, ଦ୍ୱାର କେତେବେଳେ ଫିଟିବ, ପ୍ରଭୁଙ୍କୁ ଟିକେ ଦର୍ଶନ କରିବାର ସୁଯୋଗ ମିଳିବ। ସେପଟେ ମଧ୍ୟ ଯେଉଁ ଭକ୍ତମାନେ ଆସିକି ନିରାଶ ହୋଇକି ଫେରୁଛନ୍ତି, ବାସ୍ତବରେ ପ୍ରଶାସନ ଦୀର୍ଘ ଘଣ୍ଟା ଘଣ୍ଟା ଧରିକି ଆଲୋଚନା କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ସମସ୍ୟା ସମାଧାନ ହେବା କଥା ମଧ୍ୟ ନାଁ ଗନ୍ଧ ଉଠୁନାହିଁ। ସେପଟେ କିନ୍ତୁ ଆଲୋଚନା ଚାଲିଛି। ଆଲୋଚନା କରିବା ଯେଉଁ ଭକ୍ତମାନେ ଆସିଛନ୍ତି, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି, ପ୍ରଭୁଙ୍କୁ ଦର୍ଶନ ନ ପାଇ ବାସ୍ତବରେ କେତେ ଯେ ମନ ଦୁଃଖରେ ବସିଛନ୍ତି, ତା ଦୃଶ୍ୟ ଆପଣଙ୍କୁ ଦେଖାଉଛି। କୋଉଠୁ ଆଜ୍ଞା ପ୍ରଥମେ ଆସିଛନ୍ତି? ମୁଁ ପୁରୀ ଆସିଛି ସୁଦର୍ଶନ ନଗରରୁ, 12 ବେଳକୁ ଆସିକି ପହଞ୍ଚିଲି। ଅବଶ୍ୟ ତା ପୂର୍ବରୁ ଶୁଣିଥିଲି ଯେ ଏଠି ମନ୍ଦିର ନୀତିକାନ୍ତି ସବୁ ବନ୍ଦ ହେଇଯାଇଛି, ଆମର ଯେଉଁମାନେ ଅଛନ୍ତି ସେବାୟତ ତାଙ୍କ ଭିତରେ କିଛି ଡିସ୍ପ୍ୟୁଟ୍ ହେଇଛି ବୋଲି, ତେଣୁ ଆମେ ଅପେକ୍ଷା କରୁଛୁ, ଆଶା କରୁଛୁ ହବ ବୋଲି। ଏସ୍ଡିପିଓ ଏସ୍ଡିଓ ଆସିଛନ୍ତି, ଯଦି ଭଗବାନ କରନ୍ତି ଯଦି ହେଇଯାଏ ଭଲ କଥା। ଏଇଟା କିନ୍ତୁ ଗୋଟେ ଆମେ ଶ୍ରଦ୍ଧାଳୁ ହିସାବରେ ଏଗୁଡ଼ାକ ବହୁତ ବାଧୁଛି, ଆସିଲା ବେଳକୁ ଦିଅଙ୍କର ନୀତିକାନ୍ତି ହଉନି। କମ୍ ସେ କମ୍ 3 ହେଇଗଲା ହିଁ ଦର୍ଶନ ମିଳୁନି, ଏମିତି ବସିଛୁ କେବେ। ତାଙ୍କର ପ୍ରଶାସନ ଏବଂ ଆମର ସେବାୟତଙ୍କର ଫାଇନାଲ ହେଉଛି ଯେ ତାପରେ ଆମର ମନ୍ଦିରଟି ଖୋଲିବ। ଲୋକ ବହୁତ ଆସିକି ବହୁତ ବି ମନ ଦୁଃଖରେ ଫେରିକି ଗଲେଣି ଏଠୁ। ଆମେ କିନ୍ତୁ ବହୁତ ଅପେକ୍ଷା କରିଛୁ, କାଳେ ଖୋଲିଲେ ଆମେ ଦର୍ଶନ ପାଇକି ଟିକେ ଖୁସି ମନରେ। ଭକ୍ତମାନେ ଅପେକ୍ଷା କରିଛନ୍ତି, କିନ୍ତୁ ଯଦି ଏ ବିବାଦ ଯେଉଁ ଚର୍ଚ୍ଚା ହେଉଛି, ବିବାଦକୁ ନେଇକି ମନ୍ଦିର ଆଜି ବନ୍ଦ ପଡ଼ିଛି, ସେ ବିବାଦ ଯେ ବାସ୍ତବରେ ଅଭିଯୋଗ ହେଉଛି, ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଥିଲା ମନ୍ଦିର ଭିତରେ, ଯେ କି ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଗୋଟିଏ ପିଟିସନ ଦାଖଲ କରିଥିଲେ, ଏବଂ ମାନ୍ୟବର ହାଇକୋର୍ଟଙ୍କ ରାୟ ଆସିଥିଲା। ମାନ୍ୟବର ହାଇକୋର୍ଟ ମଧ୍ୟ ପୁରୀ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଥିଲେ, ପୁରୀ ଏସ୍ପି ଘଟଣାସ୍ଥଳ ବା ଅର୍ଥାତ୍ ମନ୍ଦିର ନିକଟରେ ପହଞ୍ଚିକି ସ୍ଥିତି ଅନୁଧ୍ୟାନ କରିବେ, ଏବଂ 10 ସୁଦ୍ଧା ମଧ୍ୟ ହାଇକୋର୍ଟରେ ମଧ୍ୟ ବାସ୍ତବରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତିର ରିପୋର୍ଟ ଦାଖଲ କରିବା ପାଇଁ ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଛି। ଗତକାଲି ଯେତେବେଳେ ଏସ୍ପି ଆସିକି ଅନୁଧ୍ୟାନ କରିକି ଯାଇଛନ୍ତି, ଏସ୍ପି ପିଟିସନରଙ୍କ ସହିତ ଆଲୋଚନା କରିକି ଫେରିଛନ୍ତି, ଆଜି ଯେତେବେଳେ ଗୋଟିଏ ମଧ୍ୟ ସେବାୟତ ଆସିକି ମନ୍ଦିର ଭିତରେ ସେବା କାର୍ଯ୍ୟ ଆରମ୍ଭ କରିବାକୁ ଯାଉଥିଲେ, ଏହି ସମୟରେ ଗୋଟିଏ କୌଣସି କାରଣକୁ ନେଇକି ଗୋଟିଏ ବିବାଦ ଉଗ୍ର ରୂପ ନେଲା, ଯାହାଫଳରେ କି ସମ୍ପୂର୍ଣ୍ଣ ଭାବେ ମନ୍ଦିର ତାଲା ପଡ଼ିଛି, ମନ୍ଦିର ପୁରା ଏକଦମ ବନ୍ଦ ହୋଇପଡ଼ିଛି, ଭକ୍ତଟିଏ ପ୍ରଭୁଙ୍କୁ ଦର୍ଶନ କରିପାରୁନି। ଆପଣଙ୍କୁ ଦୃଶ୍ୟ ଦେଖାଉଛି, ଭକ୍ତମାନେ ଗୋଟିଏ ପଟେ ଅପେକ୍ଷା କରି ରହିଛନ୍ତି ମନ୍ଦିର ବେଢ଼ା ଭିତରେ, ଅପେକ୍ଷା କରି ଭକ୍ତମାନେ ରହିଛନ୍ତି ଯେ କେତେବେଳେ ଦ୍ୱାର ଫିଟିବ, ପ୍ରଶାସନ ଏବଂ ସେବାୟତ ଗ୍ରାମବାସୀଙ୍କ ସହିତ ଆଲୋଚନା ପରେ କେତେବେଳେ ଯେ ସମସ୍ୟା ସମାଧାନ ଏବଂ ଭକ୍ତଟିଏ ତା ଦର୍ଶନ କରିବାର ସୁଯୋଗ ପାଇବେ। ସମସ୍ତଙ୍କ ମନରେ ଗୋଟିଏ ବ୍ୟାକୁଳତା ରହିଛି କି ପ୍ରଭୁଙ୍କୁ ଦର୍ଶନ କରିବା, ଆଜି ଯେହେତୁ ଦୋଳ ପୂର୍ଣ୍ଣିମା ରହିଛି, ବିଶେଷ ଭାବରେ ଭକ୍ତମାନେ ଏହି ଦିନଟାରେ ବା ପ୍ରଭୁଙ୍କୁ ଟିକେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଅପେକ୍ଷା କରି ରହିଥିଲେ। କିନ୍ତୁ ସେପଟେ ଆଉ ଗୋଟିଏ କଥା ହେଉଛି, ଗ୍ରାମର ଯେଉଁ ଦୋଳ ପୂର୍ଣ୍ଣିମାଟି ବା ଅର୍ଥାତ୍ ଯେଉଁ ବିମାନରେ ପ୍ରଭୁ ବିଜେ କରିକି ଗାଁରେ ବୁଲିଥାନ୍ତେ, କିନ୍ତୁ ସେ ପରମ୍ପରା ମଧ୍ୟ ବନ୍ଦ ହୋଇପଡ଼ିଛି, ଯେହେତୁ ବିବାଦ ଉଗ୍ର ରୂପ ନେଇଛି, ପ୍ରଭୁଙ୍କ ନୀତିକାନ୍ତି ହେବାକୁ ନାହିଁ, ପ୍ରଭୁ ଅଗାଧୁଆ ରହିଛନ୍ତି, ଅକ୍ଷୟ ଅପିଆରେ ମଧ୍ୟ ରହିଛନ୍ତି, ଯାହାଫଳରେ କି ମଧ୍ୟ ସେବାୟତଙ୍କ ଭିତରେ ଯେଉଁ ବିବାଦ ଏହା କେଉଁଠି ନା କେଉଁଠି ଧୀରେ ଧୀରେ ଉଗ୍ର ରୂପ ନେଉଛି, ଏବଂ ଯେତେବେଳେ ସବ୍ କଲେକ୍ଟର ଆସି ଆଲୋଚନା କରୁଛନ୍ତି, ଏସ୍ପି ମଧ୍ୟ କଥା ଅର୍ଥାତ୍ କୁହାଯାଇପାରିବ ପୁରୀ ସଦର ଏସ୍ଡିପିଓ ମଧ୍ୟ ଆସି ଘଣ୍ଟା ଘଣ୍ଟା ଧରିକି ଆଲୋଚନା କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ପାରୁନାହିଁ। ବାସ୍ତବରେ ଅପେକ୍ଷା କେବେ ଏ ସମସ୍ୟା ସମାଧାନ ହେଉଛି, ଏବଂ ଭକ୍ତଟିଏ କେତେବେଳେ ଯେ ପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ପାଉଛି।